ସମସ୍ତ ମୋର ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ଖ୍ରୀଷ୍ଟଙ୍କର ପ୍ରେଜ୍ ଦେଲ ଜଣାଉଛି। ତ ବନ୍ଧୁମାନେ ଆଜି ଆମେ ପ୍ରାର୍ଥନା ବିଷୟ ଆଜି ଆଲୋଚନା କରିବା। ଯେପରି ଜୀବନ ଧାରଣ ପାଇଁ ଯେପରି ଆମର ନିଶ୍ୱାସ ଆମକୁ ପ୍ରତିଦିନ ଆବଶ୍ୟକତା ହୁଏ, ସେହିପରି ଖ୍ରୀଷ୍ଟୀୟ ଜୀବନ ଯାପନ ପାଇଁ ପ୍ରାର୍ଥନା ମଧ୍ୟ ଆବଶ୍ୟକତା ହୁଏ। ବନ୍ଧୁମାନେ, ଏହି ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ମନୁଷ୍ୟର ଅନ୍ତରାତ୍ମାର ଆଳାପ। ପ୍ରାର୍ଥନା ହେଉଛି ଏକ ଉପାସନା ଯାହା ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପିତା ଈଶ୍ୱରଙ୍କୁ ଅର୍ପଣ କରାଯାଏ। ତ ବନ୍ଧୁମାନେ, ଆଜି ଆମେ ପ୍ରାର୍ଥନା କିପରି କରିବା, ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଆମେ କିପରି ପରଫେକ୍ଟ ଭାବରେ ଆମେ ପ୍ରାର୍ଥନା କରିପାରିବା, ସେଥିପାଇଁ ବର୍ତ୍ତମାନ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ବନ୍ଧୁମାନେ, କେହି ନାହିଁ ମୋର ସାରା ସଂସାରରେ ଆହା କରିବାକୁ କେହି ଅଛନ୍ତି କି ଥରେ, କେହି ନାହିଁ ମୋର ସାରା ସଂସାରରେ ଆହା କରିବାକୁ କେହି ଅଛନ୍ତି କି ଏଠାରେ। ଯୀଶୁ ମୋର ରକ୍ଷକ, ସେ ମୋ ପାଳକ, ଯୀଶୁ ମୋର ରକ୍ଷକ, ସେ ମୋ ପାଳକ, ଅଛନ୍ତି ଯଦି ସାଥିରେ। ତ ବନ୍ଧୁମାନେ, ଆଜି ଏହି ସମଗ୍ର ସଂସାରରେ ଆହା କରିବାକୁ କେହି ନାହାନ୍ତି। ଏହି ସମଗ୍ର ସଂସାରରେ ନିଜର ବୋଲି କିଛି ନାହିଁ। ତ ବନ୍ଧୁମାନେ, କ୍ୱେଶ୍ଚିନ୍ ହେଉଛି ପ୍ରାର୍ଥନା ବିନା କ'ଣ ଆମେ ଏଇ ମନୁଷ୍ୟ ଜୀବନ ଧାରଣ ଆମେ କରିପାରିବା ନାହିଁ। ଅନେକ ତ ବିନା ପ୍ରାର୍ଥନାରେ ମଧ୍ୟ ଜଗତରେ ବଞ୍ଚିକି ଅଛନ୍ତି। ଏପରି ମନରେ ଅନେକ ଭାବନା ଆସିଥାଏ ବନ୍ଧୁମାନେ, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରିନଥାଉ, ଆମକୁ ବିନଷ୍ଟ କରିବା ପାଇଁ ଅନେକ ଜୀବମାନେ ଅଛନ୍ତି, ଯାହାକି ଆମେ ଆଖି ମାଧ୍ୟମରେ ଆମେ ଦେଖିପାରିନଥାଉ ସେମାନଙ୍କୁ। ଏକ୍ଜାମ୍ପଲ୍ ମୁଁ କହିବି, ଯେଉଁ ମ୍ୟାଲେରିଆ ଜୀବାଣୁ ଆମେ ତାକୁ ଚକ୍ଷୁରୁ ଦେଖିପାରୁନାହୁଁ, ଏବଂ ବିଭିନ୍ନ ଭାଇରସ୍ ମାନ ଅଛନ୍ତି ଯାହାକି ଆମେ ଦେଖିପାରିନଥାଉ, ଏବଂ କଳା ଜ୍ୱର ଏବଂ ବିଭିନ୍ନ ସଂକ୍ରମଣ ରୋଗ ଯାକ ଆମକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି। ବନ୍ଧୁମାନେ, କେବଳ ମନୁଷ୍ୟ ପାଇଁ ବିପଦ ନାହିଁ, ପଶୁମାନଙ୍କ ପାଇଁ ମଧ୍ୟ ବିପଦ, ଯାହାକି ଆମେ ଦେଖୁଛୁ। ଗୋଟେ ହରିଣ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, କାରଣ ସେ ଗଧିଆର ଯେପରି ସମ୍ମୁଖାସମ୍ମୁଖୀ ନ ହୁଏ, ବାଘର ସମ୍ମୁଖାସମ୍ମୁଖୀ ଯେପରି ନ ହୁଏ, ସେଥିପାଇଁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। ସେହିପରି ଯେପରି କୀଟପତଙ୍ଗ ଛୋଟ ଜାତି ହେଲେ ବି
से माने भी प्रभु निकट रे निरंतर प्रार्थना करती जे से माने जेपरी कौनसी चढ़ई समकरे से मानकर जेपरी भेट मिले। तो बंधु माने मनुष्य पशुपक्षी प्रत्येक को घेरी रही अनेक प्रकार विपद जहाँकि आम जदि हृदयंगम करवा बुझीपर तो बंधु माने शैतान अहर आक्रमण जहाँकि शैतान भी चाहूँगी आम को संदेह रखी ईश्वर पथर अलग करने तो बंधु माने आज जदि आम प्रार्थना दुर्बल अच्छे आज आम विजय जगत मध्य आम लाभ करें जहा कारण जहन एक रेक पदर लेखा जाश्वर वाक्य अटंती केवल वाक्य मध्यम समग्र जगत को से सृष्टि कले आश्वर दे जीवन रायु जत मेडिटेशन करूँ जिते बड़े आम ईश्वर निकट डाक पकाऊ से समय आमर यह आत्मा ईश्वर आत्मा मध्य किसी रिएक्शन हुए जो द्वारा कि ईश्वर शक्ति आम जीवन को चली आसे एवं आम आरोग्यता पाई जीवन रे एक नूतन अनुभूति आम पाई बंधु मान गीत संहिता 91 15 16 पदर वर्णना करें जस्ट देखा से आंभ निकटरे प्रार्थना कले आंभे ताहाकु उत्तर देवा दुख बेले आंभे ताहार सहवर्ती हेबा आंभे ताहाकु रक्षा करिबा ओ ताहाकु संभ्रम करिबा। तो बंधु माने ईश्वर चाहती आमे ईश्वर निकटरे प्रार्थना करू आउ से आमको उद्धार करिबा पई प्रस्तुत अछंती। तो बंधु माने आज आमे प्रार्थना जो दुर्बल ईश्वर वाक्य अनुजाई आम जगत में बचाक हम तेणु आम प्रार्थना करने पड़ा जड़े व्यक्ति प्रार्थना करी गोटे गच्छ लगाइला प्रार्थनार गच्छ आओ बहुत फल फैला आओ बहुत बड़ गच्छ हैला आओ से व्यक्ति बहुत खुशी हैला कारण तार प्रार्थनार फल स्वरूप से गच्छ फल धारण करिछि एवं बहुत सुंदर देखा जाउछि। किंतु बंधु माने दिने प्रबल झड़ हैला वर्षा हैला पवन हैला आउ से गच्छ स्टेट ठिया होइ रही पाला नै तेनो संपूर्ण भावरे समूल ध्वंस होइ गला। तो बंधु माने से व्यक्ति हताश हेले निराश हेले आई व्यक्ति से दिन टू ईश्वर निकटरे जो विश्वास थिला भरोसा थिला ताहा से हरेले एवं निज बाटर चली गले। बंधु माने एपरी अनेक आम भावना करी थाउ ईश्वर निकटरे डाकी थाउ प्रार्थना करी थाउ किंतु जेते बेले फल आम शून्य होता आम हताश होता निराश होता से समय आम ईश्वर को परित्याग कर चली जाता किंतु बंधु माने यही व्यक्ति अनेक वर्ष पर ईश्वर को निकटरे प्रार्थना करिबा पुनर्बार आरंभ कले आउ जो स्थान प्रार्थनार गच्छ थिला से स्थान को से विजिटिंग करने को गले देखा गले आओ से स्थान से देखिले अद्भुत विषय मान कारण गोटे गच्छ बदल असंख्य गच्छ जाक जहाँकि बड़ हेबारे लगी से दिन से व्यक्ति हृदय किपर हो बंधु माने से दिन से व्यक्ति जाणिले जे ईश्वर केते महान ईश्वर मते केते आशीर्वाद कर। तो बंधु माने
ଆଜି ଯେଉଁମାନେ ପ୍ରାର୍ଥନାକୁ ଗୁରୁତ୍ୱ ଦିଅନ୍ତି ଜୀବନରେ, ସେମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟମାନ କାର୍ଯ୍ୟ ହୋଇଥାଏ। କିନ୍ତୁ ଅପେକ୍ଷା ଯେଉଁମାନଙ୍କ ଜୀବନରେ ନଥାଏ ସେମାନେ ହତାଶ ହୁଅନ୍ତି, ନିରାଶ ହୁଅନ୍ତି। ଆଉ ବହୁତ ବଡ଼ ଘର ଗୋଟେ ବନା ହେଉଛି, ବହୁତ ବଡ଼ ଘର, ଆଉ ଅନେକ ଲେବର ମାନେ କାମରେ ଲାଗିଛନ୍ତି, ଆଉ ଠିକାଦାର ବା ସୁପରଭାଇଜର ଯା କହିବା ଆମେ ସେ କାମ ଦେଖୁଥାନ୍ତି। ଆଉ ସୁପରଭାଇଜର ଜଣେ ଲେବରଙ୍କ ସହିତ କଥା ହେବା ପାଇଁ ଛାତ ଉପରୁ ନିର୍ଦ୍ଦେଶ ଦେଉଥାନ୍ତି, କିନ୍ତୁ ଏଇ ଲେବର ଏତେ ବିଜି ଅଛନ୍ତି ସେ ଉପରକୁ ଆଉ ନେଉନାହାନ୍ତି, ନିଜର କାର୍ଯ୍ୟରେ ସେ ଲାଗି ପଡ଼ିଛନ୍ତି। ପ୍ରଥମେ ସେଇ ସୁପରଭାଇଜର ପାଞ୍ଚ ଟଙ୍କିଆ ଗେଣ୍ଡୁ ତାଙ୍କ ପାଖରେ ପକାଇଦେଲେ, କିନ୍ତୁ ବ୍ୟକ୍ତି ସେ ପାଞ୍ଚ ଟଙ୍କିଆ ଗେଣ୍ଡୁ ପାଇଲା ପରେ ସିଧା ମୁଣା ଭିତରେ ଭର୍ତ୍ତି କରି ପୁନର୍ବାର କାର୍ଯ୍ୟରେ ଲାଗି ପଡ଼ିଲା। ଦ୍ୱିତୀୟବାର ତାଙ୍କୁ 100 ଟଙ୍କା ପ୍ରଦାନ କରାଗଲା, ପକାଗଲା, ତାକୁ ମଧ୍ୟ ମୁଣାରେ ପକାଇଲା। ତୃତୀୟ ଥର 1000 ଟଙ୍କିଆ ନୋଟ୍ ମଧ୍ୟ ପକାଗଲା, କିନ୍ତୁ ତୃତୀୟ ଥର ମଧ୍ୟ ସେହି ଲେବର ଆଉ ଉପରକୁ ସେ ଚାହିଁଲା ନାହିଁ। ଆଉ ସୁପରଭାଇଜର ଭାବିଲେ ଏପରି ଭାବରେ ମୁଁ ଏହି ଲେବରଙ୍କ ସହିତ କଥାବାର୍ତ୍ତା ହୋଇପାରିବି ନାହିଁ, ତେଣୁ ପାଖରେ ସେ ଦେଖିଲେ ଗୋଟିଏ ଛୋଟ ପଥର ଥିଲା। ସେ ପଥରରୁ ସେ ଯୁବକ ସେଇ ଲେବରଙ୍କର ମୁଣ୍ଡରେ ଜୋରରେ ପକାଇଦେଲେ, ଯଦ୍ୱାରା କି ସେଇ ଲେବର ସେଇ ସମୟରେ ବୁଝିପାରିଲା ଯେ ମୋତେ କିଏ ଉପରଠୁ ପଥର ମାରିଲା। ଆଉ ସେ ଉର୍ଦ୍ଧ୍ୱ ଦୃଷ୍ଟି କଲା, ଆଉ ଦେଖିଲା ସୁପରଭାଇଜର ଛାତ ଉପରେ ଅଛନ୍ତି ଆଉ ତାଙ୍କ ସହିତ କଥା। ତ ବନ୍ଧୁମାନେ, ଏହି ଲେବର ଏହି ଲେବରଙ୍କୁ ସୁପରଭାଇଜର ଅନେକ ଆର୍ଥିକ ସାହାଯ୍ୟ କଲେ, କିନ୍ତୁ ସବୁ ସେ ମୁଣାରେ ପକାଇଥିଲା ଭାବୁଥିଲେ, ଆଉ ସେ ସୁପରଭାଇଜରଙ୍କ ବିଷୟରେ କିଛି ଚିନ୍ତା ମଧ୍ୟ କରୁନଥିଲା, କାରଣ ସେ ଜାଣିନଥିଲା କେଉଁଠୁ ଆଶୀର୍ବାଦ ଆସୁଛି। ତ ବନ୍ଧୁମାନେ, ଆଜି ସୁପରଭାଇଜରଙ୍କ ପରି ଆମର ପରମେଶ୍ୱର ଆମକୁ ବହୁତ କିଛି ସାହାଯ୍ୟ କରନ୍ତି, କିନ୍ତୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିପାରୁନୁ। ଆମେ ଭାବିଥାଉ ଏହା ମୋର କର୍ମର ଫଳ, ଏହା ମୋ ପାଇବାକୁ ଯୋଗ୍ୟ, ଏହା ମୋର ଆଶୀର୍ବାଦ, ଏହା ମୋର ନିଜ ମେହନତ କର୍ମ, ଏପରି ଆମେ ଭାବନା କରିଥାଉ। ବନ୍ଧୁମାନେ, ଯଦି ଆମେ ଏପରି ଜଗତ ମଧ୍ୟରେ ବ୍ୟସ୍ତତାରେ ରହିବା ଆଉ ପ୍ରାର୍ଥନାକୁ ଯଦି ଆମେ ଜୋର ଜୀବନରେ ନଦେବା, ତାହେଲେ ଆମେ ଈଶ୍ୱରଙ୍କୁ ଉଦ୍ଧାର ଦୃଷ୍ଟି କରିପାରିବା ନାହିଁ। ଆଉ ପରମେଶ୍ୱର ସେଥିପାଇଁ କହନ୍ତି, ମୋ ନିକଟରେ ପ୍ରାର୍ଥନା କର, ମୋ ନିକଟରେ ପ୍ରାର୍ଥନା କର। ତ ବନ୍ଧୁମାନେ, ବିପଦ ଆସିବାରୁ ତାଙ୍କ ଉପରେ ପଥର ଯେପରି ପଡ଼ିଲା, ସେ ଉର୍ଦ୍ଧ୍ୱକୁ ଚାହିଁଲା, ବିପଦ ଆସିବାରୁ ସମସ୍ୟା ଆସିବାରୁ ଯେକୌଣସି ବ୍ୟକ୍ତି ମଧ୍ୟ ଉର୍ଦ୍ଧ୍ୱକୁ ଚାହିଁବ, ପରମେଶ୍ୱରଙ୍କ ନିକଟରେ ଡାକ ପକାଇବ, ହେଲାବେଳକୁ ଯାହାକି ଆମେ ଭାବିବା ଏହା ମୋତେ ପରମେଶ୍ୱର ହିଁ ଦୁଃଖ ଦେଲେ, ସମସ୍ୟା ଦେଲେ, ରୋଗ ଦେଲେ, ଏସବୁ ଆମେ ଭାବନା କରିବା। ଆମେ ସେଥିପାଇଁ ସର୍ବପ୍ରଥମେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର, ଥ୍ୟାଙ୍କ ୟୁ କହିବା ଦରକାର, କାରଣ ଆମ ପ୍ରଭୁ ଆମକୁ ସବୁ କ୍ଷେତ୍ରରେ ଆଶୀର୍ବାଦ କରୁଛନ୍ତି। ତ ପରମେଶ୍ୱର ଚାହାନ୍ତି ଆମେ ବିଜୟୀ ହେବା, ଆମକୁ ବିଜୟ ପଥରେ ନେବା ପାଇଁ ପରମେଶ୍ୱର ଇଚ୍ଛା କରନ୍ତି। ଆମେ ବିଜୟୀ ହେବା, ଯୀଶୁଙ୍କ ସୈନ୍ୟ ସାଜିବା, ଆମେ ବିଜୟୀ ହେବା,
ବିଷୁଙ୍କ ସୈନ୍ୟ ସାଜିବା ଡରିଯିବ ଅନ୍ଧକାର ଶୟତାନ ହେବ ଦୂର ନୂତନ ଜାଗରଣ ଆଣିବା ଆମେ ବିଜୟୀ ହେବା ବିଷୁଙ୍କ ସୈନ୍ୟ ସାଜିବା। ତ ବନ୍ଧୁମାନେ ଦୁଇ ଜଣ ବ୍ୟକ୍ତି ଫାରୁସିସ୍ ଏବଂ କରଗ୍ରାହୀ ମନ୍ଦିରକୁ ଗଲେ ଆମେ ସମସ୍ତେ ଏହି ବିଷୟ ଜାଣିଛୁ। ଏହି ଫାରୁସି ଭାବୁଥିଲା ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିସାରିଛି ଆଉ ମୁଁ ଯାହା କରିଛି ନିଶ୍ଚିତ ଭାବରେ ପ୍ରଭୁ ମୋତେ ଆଶୀର୍ବାଦ କରିବେ। ଆଉ ଏ ଫାରୁସିର ହୃଦୟରେ ଆଉ ପ୍ରଭୁଙ୍କୁ ରଖିବା ପାଇଁ ପ୍ରଭୁଙ୍କର ବାକ୍ୟକୁ ମାନିବା ପାଇଁ ସ୍ଥାନ ନଥିଲା ବନ୍ଧୁମାନେ। ଆଉ ପ୍ରାର୍ଥନାରେ ଏଇ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଭାବୁଥିଲା ଯେ ମୁଁ ପ୍ରାର୍ଥନା କରି କରି ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ମଣିଷ ହେଇଛି। କିନ୍ତୁ ଦେଖନ୍ତୁ ପରଗ୍ରାହୀ ଆସିଲା ଆଉ ତାଙ୍କୁ ଈଶ୍ୱରଙ୍କୁ ଦୃଷ୍ଟି କରିବା ପାଇଁ ମଧ୍ୟ ସାହସ ପାଇଲା ନାହିଁ। ସେ ଭାବିଲା ପ୍ରଭୁ ତୁମ ପାଇଁ ମୁଁ କିଛି କରିନି ଆଉ ମୁଁ ବହୁତ କିଛି ତୁମ ପାଇଁ କରିବାର ବାକି ଅଛି। ତ ବନ୍ଧୁମାନେ ଏଇ ପରଗ୍ରାହୀ ଫାରୁସିଙ୍କ ବିଷୟରେ ଆମେ ଯେତେବେଳେ ଶିକ୍ଷା କରୁଛୁ ଏହି ସମୟରେ ଆମେ ଜାଣୁଛୁ ଏହି ଫାରୁସି ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥପର, ଯାହାକି ପ୍ରଭୁଙ୍କୁ ସେବା କରି ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ, ପ୍ରଭୁଙ୍କୁ ପାଇ ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି ଆଉ ମୁଁ ସବୁ ଜାଣିଛି ଆଉ ଭାବୁଛି ମୋ ପରିକ କିଆନି କିଏ ନାହାନ୍ତି, ମୋ ପରି ଭଲ ଲୋକ କିଏ ନାହାନ୍ତି। ଏଇ ଭାବନା ଏହି କରଗ୍ରାହୀ କରୁଛି, ଫାରୁସି କରୁଛି। କିନ୍ତୁ କରଗ୍ରାହୀ ହାତ ଯୋଡ଼ି ଈଶ୍ୱରଙ୍କ ନିକଟରେ ଅନୁରୋଧ କରୁଛି। ବନ୍ଧୁମାନ ଜଣେ ବାପା ଜଣେ ବଡ଼ ପେଣ୍ଟର ଆଉ ଭଲ ପେଣ୍ଟିଂ କରିକରି ଚାରିଆଡ଼େ ତାଙ୍କର ନାଁ ଫେମସ୍ ହେଇଗଲା ଆଉ ତାଙ୍କର ଗୋଟେ ଛୋଟ ପୁଅ ଥାନ୍ତି ଆଉ ପୁଅକୁ ମଧ୍ୟ ଛୋଟ ବୟସରୁ ସେ ପେଣ୍ଟର ପେଣ୍ଟିଂ କରିବାକୁ ଶିଖାଇଲେ ଆଉ ପୁଅ ଯାହା ବି ବନାଉଥିଲା ବାପା କହୁଥିଲେ ବାବୁ ତୋର ଏଇଟା ମିଷ୍ଟିକ୍ ହେଇଯାଇଛି ଆଉ ଥରେ ଭଲରେ ଶିଖେ। ଏପରି କହୁ କହୁ ଯେତେବେଳେ ସେଇ ଛୋଟ ପିଲା ଯୁବକ ଅବସ୍ଥାକୁ ଆସିଲା ତଥାପି ବାପା କହୁଥାନ୍ତି ତୁ ଯାହା କରୁଛୁ ଯାହା ପେଣ୍ଟିଂ କରିଛୁ ତାହା ବହୁତ ଭଲ କିନ୍ତୁ ଟିକେ ମିଷ୍ଟିକ୍ ଅଛି। ଯେତେବେଳେ ପିଲା ବଡ଼ ହେଲା ସେ ଭାବିଲା ମୁଁ ତ ସବୁ ଜ୍ଞାନରେ ପରିପୂର୍ଣ୍ଣ ଅଛି ଆଉ ମୁଁ ସବୁକିଛି ଦକ୍ଷତା ଲାଭ କରିଛି ଆଉ ମୁଁ ସବୁ ଜାଣିଛି। ତେଣୁ ବାପାଙ୍କୁ ଗାଳି କରି ଆରମ୍ଭ କଲା। ସେ କହିଲା ମୋତେ ସିନା ଭଲ କହି ଭଲରେ କରୁଛ କହିବା କଥା, ମୋତେ ସବୁବେଳେ ତୁମେ ଏପରି ହାରାସମେଣ୍ଟ କରୁଛ ଆଉ ତୁମ ସହିତ ମୁଁ କଥା ହେବି ନାହିଁ ଆଉ ତୁମେ ଚାଲିଯାଅ, ଏ ପ୍ରଣୟକ କଥା ନିଜର ପିତାଙ୍କୁ କହିଲା ଆଉ ନିଜେ ଏକ ଅନ୍ୟ ଦୋକାନ କଲା ଏବଂ ତାର ବିଜନେସ୍ ଯାହାକି ପେଣ୍ଟିଂ କରିବା ଆରମ୍ଭ କଲା। ସମୟ ଆସିଲା ବନ୍ଧୁମାନେ ବହୁତ ଲୋକ ଗହଳି ହେଉଥିଲେ ତାଙ୍କର ସେଇ ପେଣ୍ଟିଂ କିଣିବା ପାଇଁ, କିନ୍ତୁ ସମୟ ଆସିଲା ବହୁତ କମ୍ ଲୋକ ଆସିଲେ ତାଙ୍କର ପେଣ୍ଟିଂ କିଣିବା ପାଇଁ। ସେହି ସମୟରେ ସେହି ଯୁବକର ମନରେ ବାପାଙ୍କ କଥା ମନେ ପଡ଼ିଲା ଆଉ ବାପାଙ୍କ ନିକଟକୁ ଗଲା ଆଉ ବାପାଙ୍କୁ ସେ କହିଲା ବାପା ମୁଁ ଭାବୁଥିଲି ମୁଁ ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏ ଅଛି, ମୁଁ ସବୁକିଛି କରିପାରିବି ଭାବନା କରୁଥିଲି କିନ୍ତୁ ମୁଁ ଭୁଲ ବାଟରେ ଥିଲି। ସେଇ ଯୁବକ ମନ ପରିବର୍ତ୍ତନ କଲା। ବନ୍ଧୁମାନେ ଆଜି ଆମେ ଦେଖୁଛୁ ଏଇ ଫାରୁସି ଭାବନା କରୁନଥିଲା ଯେ ପ୍ରଭୁଙ୍କ ଠାରୁ ମୁଁ ଅଧିକ ଆହୁରି କିଛି ଶିଖିବାର ଅଛି, ପ୍ରଭୁଙ୍କୁ ଆହୁରି କିଛି ଦେବାର ଅଛି, ପ୍ରଭୁଙ୍କୁ ଆହୁରି ଆରାଧନା କରିବାର ଅଛି, ପ୍ରଭୁଙ୍କୁ ନିମନ୍ତେ ବଞ୍ଚିବାର ଅଛି। ଏହି ଭାବନା ନ କରି
ସେ କେବଳ ଭାବନା କରୁଛି, ଗର୍ବ କରୁଛି ଏବଂ ଯାହାକି କରଗ୍ରହୀକୁ ଦେଖେଇ ହେଇ କହୁଛି ତୁ ବହୁତ ଖରାପ ଲୋକ। ଆଜି ଅନେକ ମଣ୍ଡଳୀମାନଙ୍କରେ ମଧ୍ୟ ଏପରି ଆମେ ଭାବନା କରିଥାଉ। ଯେତେବେଳେ କୌଣସି ଖରାପ କାର୍ଯ୍ୟ କରିଥିବା ଲୋକ ଛକ ଦିଅନ୍ତି ତାହେଲେ ଆମେ ତାଙ୍କୁ ଲୋ କାଟାଗୋରିରେ ଦେଖିଥାଉ। ବନ୍ଧୁମାନେ ତାହା ଭଲ ନାହିଁ, କାରଣ ପରମେଶ୍ୱର ଚାହାନ୍ତି ଯେଉଁମାନଙ୍କର ହୃଦୟ ଖୋଲା ଅଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସବୁବେଳେ ପ୍ରସ୍ତୁତ, ପରମେଶ୍ୱର ସେପରି ବ୍ୟକ୍ତିମାନଙ୍କୁ ଆଶା କରନ୍ତି। ତ ବନ୍ଧୁମାନେ ପ୍ରାର୍ଥନା ଏପରି ଏକ ରହସ୍ୟ, ଆମେ ଛୋଟ ସମୟରୁ ଯେତେବେଳେ ଛୋଟ ବା ଗୋଟେ ସ୍କୁଲ ପିଲା ପ୍ରାର୍ଥନା କରେ, ପ୍ରାର୍ଥନା ଶିଖେ ଆଉ ସ୍କୁଲ ମାଷ୍ଟରଙ୍କୁ ଯେତେବେଳେ ଲିଭ୍ ଲେଟର୍ ମାଗେ ସେହି ସମୟରେ ବି ରେସ୍ପେକ୍ଟ ଭାବରେ ସମ୍ମାନ ଦେଇକି ସେ ଲେଟର୍ ଲେଖିଥାଏ। ସିଏମ୍ଙ୍କ ନିକଟରେ ପ୍ରାର୍ଥନା କରିବାର ଅନ୍ୟ ବିଷୟ, ଆଉ ପିଏମ୍ଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବା ମାନେ ଅନ୍ୟ ତାଇ ବିଷୟ। ତ ବନ୍ଧୁମାନେ ଆମେ ଡାଇରେକ୍ଟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। କିପରି ସମ୍ମାନ ଦେବା ଦରକାର, କିପରି ପ୍ରଭୁଙ୍କୁ ଭୟ କରିବା ଦରକାର, ରେସ୍ପେକ୍ଟ ଦେବା ଦରକାର, ତାହା ଆମେ ଜାଣିବା ଦରକାର ବନ୍ଧୁମାନେ। ଆଉ ସେଥିପାଇଁ ପ୍ରଭୁ ଚାହାନ୍ତି ଆମେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁ। ଯେତେବେଳେ ଜଣେ ବ୍ୟକ୍ତି ପ୍ରାର୍ଥନା କରେ ଏବଂ ବିଶ୍ୱାସରେ ପ୍ରାର୍ଥନାର ପଥରେ ଯିବାକୁ ଆରମ୍ଭ କରେ ଆଉ ଅନେକ ବର୍ଷ ପ୍ରାର୍ଥନାରେ ଚାଲିଲା ପରେ ମଧ୍ୟ ଯେତେବେଳେ ବହୁତ ବଡ଼ ଗୋଟେ ଗ୍ୟାପ୍ ତା ଜୀବନରେ ଆସେ ଆଉ ସେ ଗ୍ୟାପ୍କୁ ବ୍ୟକ୍ତି ଦେଖି ଡରିଯାଏ ଆଉ ପଛକୁ ଫେରି ଆସେ ଆଉ ସେ ହାରିଯାଏ। ବନ୍ଧୁମାନେ ଯେକୌଣସି ବ୍ୟକ୍ତି ଯେତେବେଳେ ପ୍ରାର୍ଥନା କରି ଅଗ୍ରସର ହୁଏ ଏବଂ ତା ସମ୍ମୁଖରେ ଥିବା ବହୁତ ଲମ୍ବା ଯାହାକି ଗ୍ୟାପ୍କୁ ସେ ଯେତେବେଳେ ଜମ୍ପ କରିବାକୁ ଆରମ୍ଭ କରେ ସେହି ସମୟରେ ଈଶ୍ୱର ତାଙ୍କୁ ତଳି ଧରନ୍ତି। କିନ୍ତୁ ମନୁଷ୍ୟ ଭାବିଥାଏ ମୁଁ ଗର୍ତ୍ତ ମଧ୍ୟରେ ପଡ଼ିଛି, ଏହା ହିଁ ମନୁଷ୍ୟର ନିର୍ଣ୍ଣୟ ବନ୍ଧୁମାନେ। ତେଣୁ ଆମେ ପ୍ରାର୍ଥନା ଯେଉଁ ଆମେ କରୁଛୁ ଆମେ ଡରିବାର ନାହିଁ, କାରଣ ଈଶ୍ୱର ଅଛନ୍ତି ଆମ ସାଥିରେ, ସେ ଆମକୁ ପ୍ରତ୍ୟେକ ଫାନ୍ଦରୁ ଆମକୁ ରକ୍ଷା କରିବେ ବନ୍ଧୁମାନେ। ତ ବନ୍ଧୁମାନେ ଆମେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ କିଛି ଚାହେଁ ନାହିଁ ଏଇ ଜୀବନରେ, ଭକ୍ତ ମୁହିଁ ତୁମକୁ ଚାହିଁ ଚାଲେ ତୁମ ପଛରେ, ଆଉ କିଛି ଚାହେଁ ନାହିଁ ଏଇ ଜୀବନରେ, ଭକ୍ତ ମୁହିଁ ତୁମକୁ ଚାହିଁ ଚାଲେ ତୁମ ପଥରେ, ଦେଖିବା ତୁ ଇଚ୍ଛା ମୋର ପ୍ରାର୍ଥନା କରେ ନିରନ୍ତର, ନିଅ ତୁମ ପାଶକୁ ଦେଖିବି ତୁମକୁ, ଦେଖିବି ତୁମକୁ, ଦେଖିବି ତୁମକୁ, ଦେଖିବି ତୁମକୁ। ତ ବନ୍ଧୁମାନେ ବିଶ୍ୱାସରେ ପ୍ରାର୍ଥନାରେ ଈଶ୍ୱରଙ୍କର ସେହି ପଥରେ ଗମନ କରିବା ବ୍ୟକ୍ତିମାନେ ହିଁ ଈଶ୍ୱରଙ୍କୁ ଦର୍ଶନ କରନ୍ତି। ତ ବନ୍ଧୁମାନେ ଆଜି ଆମେ ଶିଖୁଛୁ ପ୍ରାର୍ଥନା କରିବା ବିଷୟ। ତ
जोने राजा बहुत घोड़ा मान को पसंद करू था कारण से जड़े भल घोड़ा चालक एवं तांकर पेशा हूँ घोड़ा उपरे राइडिंग करिबा आ समस्त तांको जहाँकि पसंद करती तांको समस्त सम्मान दिंती कारण से जड़े फेमस हॉर्स राइडर भावरे थिले आउ सेतिपाई से इनवाइट कले अनेक लोक आसिले अन्यान्य निज निजर घोड़ा आनी राजा को देखेले आ राजा गोटे घोड़ा को पसंद कला आजर सेनापति को जा कहला जाओ तापर बस आगे डायरेक्शन देखी आस तो सेनापति जिते बड़े घोड़ा उपर सवार बसापी गले घोड़ाटा तांको नात मारा आउ द्वितीय जन को मध्य पठाइले तार मध्य से अवस्था आउ जो मालिक घोड़ा को राजा निकट को आनीला से मध्य जाई ट्राई कला तार मध्य से अवस्था राजा कहले नाई नाई ए घोड़ा मत दरकार नाई आउ अन्य घोड़ा आम देखा किंतु जन युवक से पाखर ठिया दृश्य देखुले कौन घटना घटू आवक प्रजा निकट को जा कहते मत अनुमति दिंतु आज्ञा मु बर्तमान घोड़ा उपर बस जीवी किंतु रजा दाम कहले बर्तमान तुम्हें निज आखिरु देखिल बहुत किसी घटना घटला घोड़ा को आयत्त करवा बहुत बड़ कष्ट तेणु मो परमिशन दे पारि ना किंतु युवक जिदी कला एवं युवक जाई जिते बड़े घोड़ा उपर सवार हला बसला अब घोड़ा को से जाकि अनेक बाट ड्राइव करके आनला समस्त चकित हेले समस्त भाविले ये युवक किपर पारा आम कहीं हारिगल तो बंधु माने से युवक निजे वर्णना कर कारण समस्ते घोड़ा पछरे तांको आयत्त करिया को लागिले आ घोड़ा से मानको नात मारिला किंतु मु ता सम्मुख को गली तांको मु टार्गेट कली आउ तांको मु सूर्य जो साइड रो उदय होउची से स्थान को मु तांको आनली एवं तांको मु ड्राइव कली। तो बंधु माने ए युवक सक्सेस से दिन हैला कारण युवक घोड़ा को भय कर नथिला आ घोड़ा ए युवक को भय कर आरंभ कला। तो बंधु माने आज अनेक भावती समस्या आसती रोग आसती अभाव आसती अघटन आसती तार आम पिछा करवा से रोग व्याधि आम को डरे आरंभ कर। बंधु माने यही युवक जेपरी फेस टू फेस ताको आटाक करने को चेष्टा कला से आम फेस करने पड़ा से आम को ईश्वर पर दृष्टि रखा पड़े ईश्वर निकट में प्रार्थना करने को पड़े आ प्रभु आम को बल देवे आम को शक्ति देवे जोद्वारा कि आम समस्त विषय आम हर पार। तो बंधु माने यही विश्वास वीर प्रार्थनार वीर दानियल भरोसा करूथले थ्री टाइम परमेश्वर को माने प्रार्थना करिवे एवं रेगुलरली थ्री टाइम्स से प्रार्थना कले आ परमेश्वर सिंह मुखर तांको धार कले। तो बंधु माने अनेक विषय मानु आम जीवन रे घटुची किंतु आम बुझी पारुना तो ईश्वर चाहती निजपाई प्रार्थना कर प्रथम वंशावली 4:10 लिखा जाइछि तुम निजपाई मध्य प्रार्थना कर परमेश्वर रेडी अच्छा तुमको आशीर्वाद देवाई।
ଆଉ ଅସୁସ୍ଥ ଲୋକମାନଙ୍କ ପାଇଁ ପ୍ରାର୍ଥନା କର, ଯାହାକି ଯାକୁବ 5:13-16 ପଦ ଲେଖାଯାଇଛି। ଅସୁସ୍ଥ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର, ତାପରେ ପଡ଼ିଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କର, ଯାହାକି ପ୍ରଥମ ଯୋହନ 5:16 ପଦରେ ଅଛି। ଆଉ ଶାସନକର୍ତ୍ତାଙ୍କ ନିମନ୍ତେ ପ୍ରାର୍ଥନା କର, ଯାହାକି ପ୍ରଥମ ତିମଥି 2:12 ପଦରେ ଆମେ ଦେଖିପାରିବା। ଏବଂ ପଞ୍ଚମ ବିଷୟ ହେଉଛି ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କର, ଲୋକ 6:28 ପଦ। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ଆଜି ଈଶ୍ୱର ଚାହାନ୍ତି ଆମେ ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଗୁଡ୍ ହେଲ୍ଥ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ କେବଳ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖି ପ୍ରାର୍ଥନା କରିବା ଦରକାର। ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆଜି ଏହି ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ।